କୋଡ଼ିଏଟା ଲୋକରୁ ଯଦି ଆପଣ ଗୋଟେ ସର୍ଭେ କରିବେ, 15 ଲୋକଙ୍କର ପେଟ ବାହାରିଛି, ଆଉ ପେଟକୁ ନେଇକି ସମସ୍ତଙ୍କ ଟେନସନ୍। ଆମେ ସବୁ ଠିକ୍ ଅଛୁ, ଆମେ ଫିଟ୍ ଅଛୁ, କିନ୍ତୁ ଆମ ପେଟ କମୁନି। ପେଟ ପାଇଁ ଆମେ କ'ଣ କରିପାରିବା? ଯେମିତି ଆପଣ ଆଗରୁ ଦେଖିଲେ ଆମେ କିଛି ଆସନ କରିଥିଲୁ ଖାସ୍ ପେଟ ପାଇଁକି, ସେମିତି ଆସନ ଆପଣ କରିବା ନିଶ୍ଚିତ ଦରକାର। ଗୋଟେ ହେଉଛି କୋନାସନ, ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତା'ପରେ ଏବେ ଯେଉଁ ଆସନ ଏବେ ଆମେ କରିବାକୁ ଯାଉଛୁ ତାହା ହେଉଛି ସର୍ପାସନ। ସର୍ପାସନ ଗୋଟେ ଏମିତି ଆସନ ଯେଉଁଟାକି ସାପରୁ ନିଆଯାଇଛି। କେବେ ଦେଖିଛନ୍ତି କୌଣସି ସାପର ପେଟ ଅଛି ନା? ସାପମାନେ ବହୁତ ଫ୍ଲେକ୍ସିବୁଲ ଥାଆନ୍ତି, ସେମିତି ଏଇ ଆସନଟି କଲେ ଆପଣ ବି ଫ୍ଲେକ୍ସିବୁଲ ହୋଇଯିବେ, ଆଉ ସବୁଠୁ ଭଲ କଥା ହେଉଛି ଆପଣଙ୍କ ପେଟ ଚର୍ବି ଖସିଯିବ। ଯଦି ଦୃଢ଼ ସଂକଳ୍ପ ସହିତ ଆସନ କରିବେ ତାହେଲେ ଆପଣଙ୍କୁ ବହୁତ ସାହାଯ୍ୟ ହେବ। ତାହେଲେ ଆସନ୍ତୁ ଆମେ କରିବା ସର୍ପାସନ ଅର୍ ଦ ସ୍ନେକ୍ ପୋଜ୍। ପ୍ରଥମେ ଆମେ କ'ଣ କରିବା, ଦୁଇ ଗୋଡ଼କୁ ମିଶେଇକି ରଖିଥିବା, ଏବେ ଏଇଠୁ ବୁଲିଯିବା। ଆଉ ପ୍ରତ୍ୟେକ ସମୟରେ ଏଇ ଆସନ ଯଦି ସକାଳୁ କରିବେ ଆପଣ ପାଇଁ ବହୁତ ଭଲ। ଏଇଠୁ ଆମେ ବସିଯିବା, ଏବେ ଉଠିବା, ବାଁ ହାତ ଏବଂ ଡାହାଣ ହାତ ଆଗରେ, ବାଁ ଗୋଡ଼ ଏବଂ ଡାହାଣ ଗୋଡ଼ ପଛପଟେ ଏଇଠି ଶୋଇଯିବେ। ଦୁଇ ହାତକୁ ପଛକୁ ନେବେ, ପୁରା ପଛକୁ ନେବେ, ପଛକୁ ନିଅନ୍ତୁ, ହାତ ଉଠାନ୍ତୁ, ହାତକୁ ମୁଠି କରିଦିଅନ୍ତୁ। ଏଠି ଗୋଡ଼ ଟିକେ ସାମାନ୍ୟ ରୂପରେ ଗ୍ୟାପ୍ ବଢ଼େଇଦେବେ, ଆଉ ଟିକେ ବଢ଼େଇଦେବେ, ତାପରେ ଆପଣ ଉଠିପାରିବେ। ନିଶ୍ୱାସ ନେବେ, ଯେତେ ଉଠିପାରିବେ ସେତିକି ଆପଣ ପାଇଁ ଭଲ। ହାତକୁ ଉପରକୁ ଉଠେଇକି ରଖିଥିବେ, ଆପଣଙ୍କର କୌଣସି ସିଧା ରହିବ, ଷ୍ଟ୍ରେଚ୍ ଓକେ, ରିଲାକ୍ସ। ଧୀରେ ଧୀରେ ନିଶ୍ୱାସ ଛାଡ଼ିଦେବେ। ସବୁବେଳେ ମନେ ରଖିଥିବେ ଯେତେବେଳେ ବି ଆପଣ ସର୍ପାସନ କରୁଛନ୍ତି ଆପଣ ହାତ ମୁଠାକୁ ପୁରା ଟାଇଟ୍ କରି ରଖିଥିବେ। ଯଦି ଆପଣ ଟାଇଟ୍ କରି ରଖିବେ ତାହେଲେ ଆପଣ ବେଶୀ ଉଠିପାରିବେ, ମାନେ ଆପଣ ଛାତି ବି ଉଠିବ, ଯାହାଦ୍ୱାରା ଆପଣ ଛାତି ବି ସୁଦୃଢ଼ ହେବ, ପ୍ଲସ୍ ଆପଣଙ୍କର ଅଣ୍ଟାର ବି କିଛି ସମସ୍ୟା ଥିବ ତା'ର ବି ଆପଣ ସଲ୍ୟୁସନ୍ ପାଇପାରିବେ। ଆଉ ଥରେ ଆମେ କରିବା, ସମୁଦ୍ର ଆମେ 4 କରିବା। ଆଉ ଯେତେବେଳେ ଆମେ ଉଠିବା 10 ମିନିମମ୍ ଉପରେ ଆମେ ରହିବାକୁ ଚେଷ୍ଟା କରିବା, ଆଉ ଯେତେ ଉଠିପାରିବେ ସେତିକି ଭଲ। ଆଉ ଥରେ ନିଶ୍ୱାସ ନେବା, ନିଶ୍ୱାସ ନେଇକି ନାକରେ ଉଠିବା, ହାତକୁ ଉଠେଇବା, ଗୋଡ଼ ଟିକେ ଫାଡ଼ିଦେବା, ଉପରକୁ ଅନେଇବା ଏବଂ ରିଲାକ୍ସ। ଗୋଡ଼ ଆପଣଙ୍କ ତଳେ ଲାଗିବ, କେବେ ଉଠିବନି ଗୋଡ଼। ଆଉ 2 କରିବା, ନିଶ୍ୱାସ ନେବା, ସଂକଳ୍ପ ନେବା। ଧର ଆପଣ ନୂଆ ନୂଆ କରୁଛନ୍ତି, ଯଦି ଆପଣ ବେଶୀ ଉଠିପାରୁନାହାନ୍ତି ଆଦରେ କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ସବୁ ଜିନିଷର ଗୋଟେ ସମୟ ଥାଏ। ଯଦି ଆପଣ ଚେଷ୍ଟା କରିବେ ତାହେଲେ ଧୀରେ ଧୀରେ ଆପଣ ଆହୁରି ଉପରକୁ ଉଠିପାରିବେ, କିନ୍ତୁ ପ୍ରାକ୍ଟିସ୍ ସବୁବେଳେ କରିବେ, ପ୍ରାକ୍ଟିସ୍ କେବେ ଛାଡ଼ିବେନି। ଆଉ ଥରେ ନିଶ୍ୱାସ ନେବା, ହାତ ଉଠେଇବା, ଗୋଡ଼ ଲାଗିକି ରହିବ ଏବଂ ନିଶ୍ୱାସ ଛାଡ଼ିକି ତଳକୁ ଆସ। ଶେଷ ଥର ପାଇଁ ଆଉ ଥରେ କରିବା, ନିଶ୍ୱାସ ନେବା, ହାତ ଉଠେଇବା, 10 ରହିବା ଏବଂ ନିଶ୍ୱାସ ଛାଡ଼ି ତଳକୁ ଆସ। ଏବଂ ଏଇଠୁ ଧୀରେ ଧୀରେ ହାତଟିକୁ ଆଗକୁ ନେଇ ଆସିବା, ଉଠିବା, ଅଣ୍ଟାକୁ ଉଠେଇଦେବା ଏବଂ ବାହାଙ୍ଗ ଡାହାଣ ବଜ୍ରାସନ ଶିଖି ବସିବା। ଟିକେ ରେଷ୍ଟ ନେବା, ବ୍ରେକ୍ ନେବା ଟିକେ,
ଏବଂ ଏଇଠୁ ଆମେ ସିଧା ଉଠିକା ଉଠିକି ପୂର୍ବ ସ୍ଥିତିକୁ ପଳାଇ ଆସିବା। ଏଇ ଯେଉଁ ଆସନଟି ଦେଖୁଥିଲେ ତା ନାଁ ହେଉଛି ସର୍ପାସନ, ମାନେ ସ୍ନେକ୍ ପୋଷ୍ଟର। ଆଜ୍ଞା, ବଢ଼ିଆ ଆସନଟିଏ। ପ୍ରତ୍ୟେକ ଥର ଯଦି ଆପଣ କରୁଛନ୍ତି ଆଠ ଆପଣ ବହୁତ ଲାଭ ପାଇବେ। ଗୋଟେ ତ ହେଉଛି ଆପଣ ଫ୍ଲାଟ୍ ଷ୍ଟୋମାକ୍ ପାଇବେ, ପେଟର ଚର୍ବି ଖସିବ। ଆଉ ଗୋଟେ ଭଲ କଥା ହେଉଛି ଯେଉଁମାନଙ୍କ ଲୁଜ୍ ମୋସନ୍ ହେଉଛି ଡାଇରିଆ, ସେମାନେ ଯଦି ଖାଲି ପେଟରେ ଆସନ କରିବେ ବହୁତ ଫାଇଦା ପାଇବେ ଏ ଆସନ ଠାରୁ। କିନ୍ତୁ ଗୋଟେ କଣ୍ଟ୍ରାଡିକ୍ସନ୍, କେଉଁ ଲୋକମାନେ କରିପାରିବେନି, ଯେଉଁ ଲୋକମାନଙ୍କର ଫ୍ରୋଜେନ୍ ସୋଲ୍ଡର୍ସ ଅଛି, ମାନେ କାନ୍ଧରେ ପେନ୍ ରହୁଛି କିମ୍ବା ଛାତି ଉଠିଲା ବେଳକୁ କାଟୁଛି, ମାନେ କହିବାକୁ ଗଲେ କଫ କିମ୍ବା ଆସ୍ଥମା ଟେଣ୍ଡେନ୍ସି ରହୁଛି, ଆଜମା ଯେଉଁଟା କୁହନ୍ତି, ସେଇମାନେ ସେଇ ଲୋକମାନେ ଏ ଆସନ କରିବେନି। ବାକି ସମସ୍ତ ପାଇଁ ଏ ଆସନ ଖୁବ୍ ଉପଯୋଗୀ। ଆଉ ସବୁ ସମୟରେ ଯଦି ଏ ଆସନ କରିବେ ତାହେଲେ ଆପଣଙ୍କର ଫ୍ଲାଟ୍ ଷ୍ଟୋମାକ୍ ସହିତ ଆପଣଙ୍କର ଟୋଟାଲ୍ ବଡ଼ିର ବି ଫ୍ୟାଟ୍ ଲସ୍ ହେବ। ତ ଏ ଆସନ କରନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ।